କାଫେରେ ମଣିଷ ବଦଳରେ କଫି ପରଷିବ ରୋବୋଟ। ଦୁବାଇରେ ଖୋଲିବାକୁ ଯାଉଛି ଡୋନା ସାଇବର କାଫେ, ଯାହା ରୋବୋଟ ଦ୍ୱାରା ପରିଚାଳିତ ହେବ। ଗ୍ରାହକଙ୍କ ମନକୁ ବୁଝି ଖାଦ୍ୟ ପାନୀୟ ଯୋଗାଇବ ସୁନ୍ଦରୀ ରୋବୋଟ। ସୂଚନା ଅନୁଯାୟୀ ଆସନ୍ତା ବର୍ଷ ଦୁବାଇରେ ଏକ କାଫେ ଖୋଲାଯାଉଛି, ଯାହା 24 ଘଣ୍ଟା ଧରି ଲୋକଙ୍କୁ କଫି ଯୋଗାଇବ। ତେବେ 24 ଘଣ୍ଟା ଧରି କଫି ଯୋଗାଇବା ମଣିଷ ପକ୍ଷେ ଅସମ୍ଭବ, ତେଣୁ କଫି ମାଲିକ କାଫେ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଥିଲେ। ମଣିଷ ପରିବର୍ତ୍ତେ କାଫେରେ ଡ୍ୟୁଟି କରିବ ସୁପର ମଡେଲ ରୋବୋଟ। ଏହା ପୃଥିବୀର ପ୍ରଥମ କାଫେ ହେବାକୁ ଯାଉଛି, ଯାହା ମଣିଷର ସାହାଯ୍ୟ ବିନା ସମ୍ପୂର୍ଣ୍ଣ ରୂପେ ରୋବୋଟ ଦ୍ୱାରା ପରିଚାଳିତ ହେବ, ଯେଉଁଠି ଅତିଥି ଚର୍ଚ୍ଚା କରିବ ରୋବୋଟ। ୟୁରୋପୀୟ ମଡେଲ ଡାୟାନା ଗାବ୍ଦୁଲିନାଙ୍କୁ ଅନୁକରଣ କରି ଏହି ରୋବୋଟ ପ୍ରସ୍ତୁତ କରାଯାଇଛି। ଜୀବନ୍ତ ଦିଶୁଥିବା ଏହି ପରିଚାରିକା ରୋବୋଟର ନାମ ରଖାଯାଇଛି ରୋବୋ C2, ଯାହାକୁ RDI ରୋବୋଟିକ୍ସ ନାମକ ସଂସ୍ଥା ପ୍ରସ୍ତୁତ କରିଛି। ଏହାର ଯନ୍ତ୍ରପାତିଗୁଡ଼ିକୁ ରୁଷିଆରୁ ଆମଦାନୀ କରାଯାଇଥିବା ଜଣାପଡ଼ିଛି। ଏହି ରୋବୋଟର ବ୍ୟକ୍ତିତ୍ୱ ଜଣେ ବନ୍ଧୁତ୍ୱ ମହିଳାଙ୍କ ଅନୁରୂପ ହେବ ବୋଲି କୁହାଯାଉଛି। ତେବେ ଏହି ରୋବୋଟ ରୋବୋ C2 ଗ୍ରାହକର ମାନସିକ ଅବସ୍ଥା ଅନୁଯାୟୀ ମଣିଷ ଭଳି ଆବେଗପୂର୍ଣ୍ଣ କଥା ହୋଇପାରିବା ସହ ଗ୍ରାହକଙ୍କ ଅର୍ଡର ନେବାରୁ ଆରମ୍ଭ କରି ପ୍ରତ୍ୟେକ ଗ୍ରାହକଙ୍କୁ ମନେ ରଖିବା ସମସ୍ତ କାର୍ଯ୍ୟ ବହନ କରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।